ଦିଅନ୍ତୁ କି ଭୂମିହୀନ ଆଜି ସମସ୍ତଙ୍କୁ ମିଳିଛି କୃଷି ପାଇଁ ଆର୍ଥିକ ସହାୟତାର ଭରସା। ଆମ ପ୍ରିୟ ନବୀନ ବାବୁଙ୍କ ପାଇଁ ସଶକ୍ତ ଆଜି ଚାଷୀ ଆଉ ଉଜ୍ଜଳ ଭବିଷ୍ୟତ ଦିଗରେ ଅଗ୍ରସର ସେମାନଙ୍କର ଆଗାମୀ ପିଢି। କାଳିଆ ଯୋଜନା ଆଜି 50 ଲକ୍ଷରୁ ଉର୍ଦ୍ଧ ଚାଷ ପରିବାର ଉପକୃତ। बोलो बोलो आपका नाम क्या है? तुलसाराम। अच्छा अबे इलेक्शन है 23 तारीख यू पर अपन गांव लोग का विचार भाई इधर कौन जगह अपन माने का भाई जो अच्छा किन वोट देवे अपन माने अरे बीजेपी हो जे कांग्रेस हो जे बीजेडी हो जे आती छाप हो जे और बहुत छाप माने हो जो ପାଞ୍ଚ ବର୍ଷ ତ ଆମର ଗାଁରେ ବହୁତ ଅସୁବିଧା ହେଇଛି। ସବୁଆଡ଼େ ନାଲି କେଚରା ସଫା ନାଇଁ ହେବା ରୋଡ଼ ନାହିଁ ଗାଁରେ ସୁବିଧା କଲା ପାଞ୍ଚ ବର୍ଷ କିଏ ସୁବିଧା ହେଇଛି ନାଇଁ ନାଇଁ ପାଞ୍ଚ ବର୍ଷ କାଣ ସୁବିଧା ହେଲା ଆପଣଙ୍କର ଆପଣମାନେ କହୁଛ ଯେ କାମ କରିବା ତାକେ ଭୋଟ ଦେବୁ ଏ 5 ବର୍ଷ ତ ମ୍ୟାଡ଼ାମ ଥିଲେ ସେ ତ କିଛି ନ କଲେ କାଣ କଲେ ଆପଣମାନେ ସଙ୍ଗକେ ଦେବେ ହଉ ଆପଣ ଇଚ୍ଛା ଯାହାକେ ଦେବେ କରୁଛନ୍ତି ତାଦ୍ୱାରା ଗୋଟେ ମା ଗୋଟେ